ମୋତେ କିଏ ଡାକିଲେ କି? ମୁଁ ଡାକିଲି ନା, ମୁଁ ବାହାରକୁ ଯାଉଛି, ଭିତରକୁ ଯାଅ। ଏ ସୂର୍ଯ୍ୟ ପ୍ରତାପ ଚୌଧୁରୀ କହୁଛି, ତମେ ଭିତରକୁ ଯାଅ। ବିନେଇ ଭାଇ କହିଲେଣି ମାନେ ଆଉ ଯିବିନି, ଭିତରକୁ ଯାଉଛି। ଏ ଭଉଣୀ, ଭିଣେଇ ଭାଇ ପରମଣିଷ ହୋଇ ସେ ମୋତେ ଚିହ୍ନିପାରିଲେ, ଅଥଚ ତୁମ ରକ୍ତର ଭଉଣୀ ହେଇ ମୋତେ ଚିହ୍ନିପାରିଲୁନୁ। ଚିହ୍ନିବୁ, ଖୁବ ଶୀଘ୍ର ଚିହ୍ନିବୁ, ପୁରା ତଫା ଲଗେଇବି। ଝିଅ କେବେ ବି ଆମକୁ ମାର ସ୍ନେହମତା ଦବନି, ଆମର ଏ ଘରକୁ ମମତାର ମନ୍ଦିର ଭାବରେ ଗଢି ତୋଳିବନି, ବରଂ ବସ୍ତିର ପାଣି କାଦୁଅ ସାଙ୍ଗରେ ଘାଣ୍ଟି ଚକଡ଼ି ହେଇ ନିଜ ଜୀବନକୁ ବୁଝିଥିବା ସେ ଗରିବ ଝିଅ ଆମର ଏ ଘରକୁ ମମତାର ମନ୍ଦିର ଭାବରେ ଗଢି ତୋଳିବ। ପାରୁଛୁ ଯଦି ତୋର ସେ ଅବୁଝା ଭାଇଟାକୁ ବୁଝେଇ ଦେ, ଶାମୁକାକୁ ଭୁଲି ସିପ୍ରାକୁ ବାହାହେବା ପାଇଁ ସେ ରାଜି ହେଇଯାଉ, ତା ନହେଲେ ଏ ଘରେ ଗୋଟେ ଅନର୍ଥ ସୃଷ୍ଟି ହବ, ମହା ଅନର୍ଥ। ଡାଡି, ଭୋକରେ ଆଉଟି ପାଉଟି ହଉଥିବା କଅଁଳା ଛୁଆ ତା ମା ପାଖରୁ କ୍ଷୀର ଖାଇବା ପାଇଁ ଅଝଟ କରେ, କିନ୍ତୁ ମମତା ପାଇଁ ମା ନିଜ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବା ଭୟରେ ଛୁଆର ମନ କଥା ବୁଝି ନପାରି କ୍ଷୀର ବଦଳରେ ତା ହାତରେ ପପୁ ବୋତଲ ଧରେଇଛି। ତାହେଲେ ଏତିକି ଜାଣିଥାନ୍ତୁ ଡାଡ, ପିଲାଟି ଦିନରୁ ପପୁ ବୋତଲ ଧରିଥିବା ସେଇ କଅଁଳା ହାତ ବଡ଼ ହେଲା ପରେ ମଦ ବୋତଲ ଧରିବ। ମଦ ବୋତଲ I said get lost! Sartak! Sur Sartak! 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 Tame Sartak! Kebala Sartak nuho! Mu tamukh madhya sabadhan kaduji! Mua decision opare! ପ୍ରତିବନ୍ଧକ ହେଇ ଛିଡ଼ା ହେବାକୁ ଚେଷ୍ଟା କଲେ ଏ ଘର ଭିତରେ ତମ ମୋ ମଝିରେ ଗୋଟେ ବିରାଟ ପାଚେରି ଉଠିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭାଙ୍ଗିଯିବ, ସୂର୍ଯ୍ୟ ସବିତା ଅଲଗା ହେଇଯିବେ, ଦୁଇଟା ସମାନ୍ତରଳ ସରଳ ରେଖା ଗୋଟିଏ କେନ୍ଦ୍ର ବିନ୍ଦୁରେ କେବେ ବି ଏକାଠି ହେବେନି। ଏଇଟା ତ ଆରମ୍ଭ ମାତ୍ର, ପାରୁଛ ଯଦି ଭବିଷ୍ୟତରେ ନିଜ ଶଙ୍ଖା ସିନ୍ଦୁରକୁ କେମିତି ବଞ୍ଚେଇ ରଖିବ କେବଳ ସେଇ ଚେଷ୍ଟା କର, ଚେଷ୍ଟା। ପୁଣ୍ୟ ଜଗତେ